ବାଇକ୍କୁ ପିଟିଲା ଟ୍ରକ୍, ଜଣେ ମୃତ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଦୁର୍ଗାଗୁଡ଼ାଠାରେ ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଗାଁର ଏକ ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ଏକ ଟ୍ରାକ୍ଟରକୁ ଓଭରଟେକ୍ କରୁଥିଲେ। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ପିଟି ହୋଇ ତଳେ ପଡ଼ିଯିବା ପରେ ଟ୍ରକ୍ଟି ତାଙ୍କ ଉପରକୁ ଚଢ଼ିଯାଇଥିଲା, ଫଳରେ ଘଟଣାସ୍ଥଳରେ ସ୍ୱାମୀ ମିଣ୍ଟୁ ହୀରାଙ୍କ ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ସ୍ତ୍ରୀ ରେଖା ହୀରାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନବରଙ୍ଗପୁରରୁ ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।